ବର୍ଷା ଦିନରେ କାଦୁଅ ରାସ୍ତାରେ ସଙ୍କଟାପନ୍ନ ଅବସ୍ଥାରେ ଯାତାୟତ। ମୁଖ୍ୟ ରାସ୍ତା ଗାଁଠାରୁ 2 କିଲୋମିଟର ହୋଇଥିବାରୁ ଗାଁକୁ ଜନନୀ ଏକ୍ସପ୍ରେସ୍, 108 ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ବର୍ଷା ଦିନରେ ଆସିବା ମୁସ୍କିଲ। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ସହ ପ୍ରାଇମେରୀ ବିଦ୍ୟାଳୟକୁ ବର୍ଷା ଦିନରେ ପାଠ ପଢ଼ିବା ବନ୍ଦ କରିଦିଅନ୍ତି ପିଲାମାନେ। ଆଣ୍ଠୁଏ କାଦୁଅ ରାସ୍ତା ହୋଇଥିବାରୁ ପିଲାଙ୍କର ଶିକ୍ଷାରେ ଡୋରି ବନ୍ଧା ହୋଇଯାଏ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଚାନ୍ଦବାଲି ଚରଦିଆ ପଞ୍ଚାୟତର ହରିଶପୁର ଗାଁର ରାସ୍ତା। କ'ଣ କରିବା, ପିଲାମାନେ ବର୍ଷା ହେଲେ ସ୍କୁଲ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ନେଇକି ଛାଡ଼ିବାକୁ ହେଉଛି ସ୍କୁଲରେ। ହେଇଗଲାଣି ଆଜ୍ଞା, ଆଜି 10 ବର୍ଷ 12 ବର୍ଷ ହେଇଗଲାଣି, ଏମିତି ମାଟି ରାସ୍ତା ହେଇକି ପଡ଼ିକି ରହିଛି। ଏଇ କରିଦେବେ, ଇଏ ଆସିଲାଣି କରିଦେବେ, ସେ ଆସୁଛି କରିଦେବା, ବାଟ କରିଦେବା, ବାଟ ହେଇଗଲାଣି, ଏଇ ଆମେ ଶୁଣି ଆସୁଛୁ ଆଉ। ଇଲେକ୍ସନ୍ ସମୟ ଆସିନା ଖାଲି କହିଦେବେ, ଆମେ ବାଟ କରିଦେବୁ, ବାଟ କରିଦେବୁ, ଆପଣ ଆମକୁ ଜିତେଇ ଦିଅନ୍ତୁ, ଦେଖିବେ ବାଟ କରିଦେବୁ, ବାଟ କାହିଁ ଯେଉଁ କଥା ହୁଏ ସେଇ କଥା। ଆମ ପାଇଁ କିଛି ମାନେ ସୁବିଧା ସେମିତି ନାହିଁ, ଆମେ ଗୋଟେ ଡେଲିଭରି ପେସେଣ୍ଟ ନେଇ ଯାଇପାରୁନି, ଛୁଆ ପିଲା କେତେ ଖଣ୍ଡିଆ ଖବରା ହେଉଛନ୍ତି ରାସ୍ତାରେ ପଡ଼ି କଚରା ଖାଇକି। ଏତିକି ଆମ ସରପଞ୍ଚ ବି ବୁଝୁନାହାନ୍ତି, ଏଭଳିଆ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିଛି କିଛି କରୁନାହାନ୍ତି। ଆମ ପାଇଁ ମାନେ ଟିକେ ବି ମାନେ କାହାରି ମାନେ ଦୟା ନାହିଁ, ଯେ ଏଠି ଯେଉଁ ସ୍କୁଲଟେ ଅଛି, ଛୋଟ ଛୋଟ ପିଲା ପଢ଼ୁଛନ୍ତି। ଏପଟେ ଗାଁର ରାସ୍ତା ସମ୍ପର୍କରେ ଗ୍ରାମବାସୀ ବହୁବାର ବିଧାୟକଙ୍କ ନିକଟରେ ଗୁହାରି କରିଥିଲେ ବି ଗାଁକୁ ରାସ୍ତା ହେବ ବୋଲି କହି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏ ରାସ୍ତା ଦେଖିପାରିଲେ ନାହିଁ ହରିଶପୁର ଗ୍ରାମବାସୀ। ଜନସାଧାରଣ ହଇରାଣ ହେଉଛି, ଇଲେକ୍ସନ୍ ବେଳେ ସମସ୍ତେ ଆସୁଛନ୍ତି, ହଁ ଏଇ ରାସ୍ତା କାମ ହେଇଯିବ, ଏସା ହେଇଯିବ, ଦେଶା ହେଇଯିବ, ଦେଖିଲା ବେଳକୁ କାମ କରିବାର ନାଁ ନାହିଁ। ଇଲେକ୍ସନ୍ ଗଲା ପରେ କେହି ଧରାଛୁଆଁ ଦେଉନାହାନ୍ତି, କହୁଛନ୍ତି ଆମେ ଇଏ ଆଣିଛୁ, ୱାର୍କର ବାହାରିଛି, ଆମେ କାମ କରିବୁ, ଇଏ ନେଉନାହିଁ, ସିଏ ନେଉନାହିଁ, ପଇସା ଦେବାର ନାଁ ନାହିଁ, କିଏ ୱାର୍କର ନେବେ? ୟାକୁ କହୁଛି ଯିଏ ମାନେ ଖଟି ଯାଚି ଖାଉଛନ୍ତି ତାକୁ କହୁଛି ୱାର୍କର ନେ, ୱାର୍କର ନେଇ କର, କିନ୍ତୁ ସରପଞ୍ଚ ତ ଇଏ କାମରେ ତ ମୁଣ୍ଡ ପୁରଉନି। ଆମର ଯଦି ରାତି ଅଧରେ କିଛି ବି ହେଇଯିବ, ଗୋଟେ ପେସେଣ୍ଟ କିଛି ଅସୁବିଧା ହେବ, ତ ରାତି ଅଧରେ ବାହାରି ପାରିବେନି, ଏଠି ପଡ଼ିକି ବି ମରିଯିବେ। ଦୀର୍ଘ 10 ବର୍ଷ ହେଲା ଆମର ଶାସକ ଦଳ କ୍ଷମତାରେ ଅଛନ୍ତି, କିନ୍ତୁ ଆମେ ବାରମ୍ବାର ଅନୁରୋଧ କରିଛୁ, ବାରମ୍ବାର ପ୍ରୋଜେକ୍ଟ ତିଆରି ହେଇଛି, କିନ୍ତୁ ଏଠି କାମ ହେଇନାହିଁ। ଚାନ୍ଦବାଲି ନିର୍ବାଚନ କ୍ଷେତ୍ରରେ ପାୱାରଫୁଲ ଯୁବ ବିଧାୟକ ଯେ ବିକାଶର ଅନ୍ୟ ନାମ ବୋଲି ନାରା ଦେଉଛନ୍ତି, ତାଙ୍କର ଏହି ଗାଁ ପ୍ରତି ଦୃଷ୍ଟି ପଡ଼ିବ ତ? ଆଣ୍ଠୁଏ ସାଲୁବଲୁ ରାସ୍ତାରେ ଲୋକମାନେ ଯାତାୟତ କରୁଛନ୍ତି, ଦିନେ କି ଦୁଇ ଦିନ, ଦୀର୍ଘ 10 ବର୍ଷ ହେଲା ଏଭଳି ଯନ୍ତ୍ରଣାରେ ଲୋକ ଜୀବନଯାପନ କରୁଛନ୍ତି। ଗାଁକୁ ଅଗ୍ନିଶମ ବିଭାଗ କିମ୍ବା ଆମ୍ବୁଲାନ୍ସ ଗାଡ଼ି ଆସିବା ସ୍ୱପ୍ନ, ଏଠି ପିଲାମାନେ ଆଣ୍ଠୁଏ କାଦୁଅରେ ସ୍କୁଲ ଯାଇଥାନ୍ତି। ପ୍ରତିବର୍ଷ ଏମାନେ ଦାବି କରନ୍ତି, ହେଲେ ଇଲେକ୍ସନ୍ ପରେ ନେତା ଭୁଲି ଯାଆନ୍ତି। ସବୁପରେ ଏ ଗାଁକୁ ରାସ୍ତା ପାଇଁ ସ୍ଥାନୀୟବାସୀ ଦାବି କରୁଛନ୍ତି। ଚାନ୍ଦଲ ଭାଗରେ ସେଠି ଅର୍ଗସ ନ୍ୟୁଜ୍।